नमस्कार श्रोता बंधु, स्वागत करुच्छे आम यूट्यूब चैनल बीरंची दास शो को। प्रति थर पर आज आपण मानी आउ एक सुंदर कहानी आनी आ कहानी रचना करम समय श्रेष्ठ कथाकार अरविंद दास। हाँ श्रोता बंधु, दिनक पूर्वर चंद्रपृष्ठ में चंद्रयान तीन सफल अवतरण पर विश्वव्यापी यह चर्चा आम देश में उत्सवर माहौल दिन थिला आमे चंद्र को जह्न मामू को संबोधन करुले अजट पुओ झी को आकाशर चांद को अने जह्न मामूर उपाख्यान कही अबाध्य पिला को सहजरे बुझे दूला तार माँ। तेब आज कहानी से जह्न मामू उपर पर्यवेसित तो एक चमत्कार कहानी जार शीर्षक अच्छी जह्न मामू। तेब गल्प भितर को जवा पूर्व मुझे कही रखे जदि आपण माने एजे आम चैनल को सब्सक्राइब करना अविलंबे सब्सक्राइब करने सह बेल आइकन को दबाई दिंतु फल समस्त नुआ नोटिफिकेशन आपण ही प्रथम पाइबे। तेब आज गल्पर शीर्षक अच्छी जह्न मामू गाल्पिक अरविंद दास। चंद्रायन तीन सुरखुरु जह्नरे अवतरण कलापर सारा देश में खुशीर लहर। जह्न एवं आमर स्लोगान ने कंपुला टीवी स्क्रीन। किशोर भी बहुत खुशी थिला टीवी रे सब दृश्य लाइव देखी। हेले स्लोगान सुनी से टिके आश्चर्य हुई भावुला जह्न कौन आगुरु आमर नथिला। भावना राज्य रे बुड़ी जाऊथला से जह्न परा समस्त मामू जार मामू नहांती तांको पाई जह्न मामू। हे देख तोफा रंग रे आकाश रे केमिति चिकचिक करुची। रात्रि छात उपर ठिया होई आकाश को आंगुली इशारा रे जह्न को देखेला बेले बोकुल रे बसी खुशी रे आत्महरा होतला किशोर। हाथ बढ़ाई से जह्न को धरिबा पाई दूध भात चकटी ता पाटी रे देउदो बहु गीत बोले आ जह्न मामू सरग शशी मकुना हाथ रे पड़ितु खसी तोते देखी कुना होइबो खुशी दूध भात देवी खाइबु बसी। जह्न को अनु अनु सबु खाइए किशोर। बेले बेले आकाश रे मेघ आसी जह्न घोड़ाई होगले किंबा वर्षा जो जह्न न दिशिले व्यस्त हो बो को पचारे जह्न मामू कुआडे गला। हसीदे बो कहे जह्न मामू कबाट बंद कर आज सोई पड़ी तू भी जल्दी खाई सोई पड़। जह्न भितर किए रही ठेकुआ रहे हेइ भल कि देख गोटे ठेकुआ चित्र दिशिब तुते। जह्न को बुलवाक रही आसी पारे किशोर जिद कै जह्न को देखा ताकूक बापा पाखक जाए अली भी कै बापा मु जह्न मामू पाखक जी ठेकुआ सह खेल ताकू स्नेह कोल को नहीं जाए अखिल कहती। जह्न मामू पाखक जावाई रकेट दरकार तू बहुत पाठ पढ़ले महाकाशचारी होई रॉकेट रे बसी जीव। ठेकुआ तो आमे दुकान रु किणिक आनी घरे रखी परिबा। मो पाई मार्केट रु गोटे रॉकेट आनी दबो आमे समस्ते मिसी जह्न मामू घर को जीवा। मु से जह्न भितर थिबा ठेकुआ को भेटिबा को चाहूची। ठेकुआ गोटे डरुआ प्राणी तोते ओ रॉकेट को देखी डरी जीव से कांदी बबी। किशोर देखे बापा बो फें फें हुई हसंती। रेडियो रे गीत बाजे चांद मेरा दिल चांदिनी हो तुम किंबा जह्न आमको देखी हसुची। जह्न को नहीं अनेक गीत समस्ते भावप्रवण हूँ जह्न को देखी। किशोर सांग बुबुला कागज रे बनई रॉकेट ताठारु रॉकेट बनवा कौशल शिखी किशोर गोटे रॉकेट तैयारी करी घरे उड़ेला आ बापा को देखी कही रॉकेट रे आम जह्न मामू पाखक जावा तो बोउ को नहीं आगे जाई मामू को देखियास परे मते नबो। दौड़ी जाई बोउ को सब कहिला आ रॉकेट देखे किशोर निजे बसी पड़ा रॉकेट उपरे हसी हसी गड़गला बो। किशोर जानी पारु नथला ता भूलटा केउटे। पिला बेले सांग माने एकाठी मिसी खेलंती दुई हाथ मिले गोलाकार रे घुरी घुरी बुलंती चका चका भौरी मामू घर चौरी मामू मते माइले केते कथा कहिले बुझे सुझे पुणी दूध भात खुईले। किशोर मने पड़े बो हाथ रू दूध भात खाइबा कथा
ତାଙ୍କ ପଡ଼ିଶା ଘରେ ଥିବା ବାନାର୍ଜୀ ମାଉସୀ ବି ତାଙ୍କ ଝିଅ ରିଙ୍କିକୁ ଗାଧୋଇ ଦେଇ ସକାଳେ ସନ୍ଧ୍ୟାରେ କଜଳ ଟିପା ଲଗେଇଦେଲା ବେଳେ ଗୀତ ବୋଲନ୍ତି, ଆଇ ଚାନ୍ଦ ମାମା ଟିପ ଦିଏ ଯା, ରିଙ୍କିର କପାଲେ ଚାନ୍ଦଟିଏ ଦେଇ ଯା। ଥରେ ସେ ଜାଣିଲା ଯେ ମାମା ଅର୍ଥ ମାମୁଁ, ରିଙ୍କିର ବି ଜହ୍ନ ମାମୁଁ। ଘରକୁ ଦୌଡ଼ିଯାଇ କିଶୋର ଅଭିଯୋଗ କରିଥିଲା, ବୋଉ ଜହ୍ନ ମାମୁଁ ତ ମୋ ମାମୁଁ, ରିଙ୍କିର ସେ ମାମୁଁ କେମିତି ହେବେ, ଜହ୍ନ ସମସ୍ତଙ୍କ ମାମୁଁ। ଟିକେ ବଡ଼ ହେଲା ପରେ କିଶୋର ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା। ସେଦିନ ବୋଉକୁ ପଚାରିଲା, ରିଙ୍କିର ତ ମାମୁଁ ଅଛନ୍ତି, କଲିକତାରୁ ଆସନ୍ତି, ମୋ ସାଙ୍ଗ ବୁବୁଲା ଜିତୁ କାଳିଆ ସମସ୍ତଙ୍କର ମାମୁଁ ଅଛନ୍ତି, କିନ୍ତୁ ମୋ ମାମୁଁ କାହାନ୍ତି। ବୋଉ ଚମକି ପଡ଼ିଲା, ଆଖି ପୋଛି କହିଲା, ତୋ ମାମୁଁ ପରା ଜହ୍ନ ମାମୁଁ, ତୁ ମିଛ କହୁଛୁ, ଅନ୍ୟ ପିଲାଙ୍କ ମାମୁଁ ଘର ଅଛି, ଅଜା ଆଈ ଅଛନ୍ତି, ମାମୁଁ ବି ଅଛନ୍ତି, ହେଲେ ମୋ ମାମୁଁ କାହାନ୍ତି, ଆମେ ମାମୁଁ ଘର କାହିଁକି ଯାଉନେ। ବୋଉ ଲୁଗାକାନି ଧରି ଅଳି କରିଥିଲା ସେଦିନ କିଶୋର, ତା ଗାଲକୁ ଠୋକିନା ଚଟକଣି ମାରି ବେଡ୍ରୁମ୍ କବାଟ ବନ୍ଦ କରିଦେଇଥିଲା ବୋଉ। କାନ୍ଦି କାନ୍ଦି କିଶୋର ବାପାଙ୍କୁ ପଚାରିଥିଲା, ମୋ ମାମୁଁ କେଉଁଠି ଅଛନ୍ତି, ଅନେକ ଦିନ ହେଲାଣି ଗୋଟିଏ ଆକ୍ସିଡେଣ୍ଟରେ ତୋ ମାମୁଁ ଘର ଲୋକ ସବୁ ମରିଯାଇଛନ୍ତି, ଆଶ୍ଚର୍ଯ୍ୟ ହୋଇ ଅନେଇଥିଲା କିଶୋର। ବହୁତ ଦିନ ପରେ ସେ ଜାଣିଲା ସେ ଆକ୍ସିଡେଣ୍ଟର କାରଣ କ'ଣ, ବାପା ଓ ବୋଉଙ୍କ ପ୍ରେମ ବିବାହ ହିଁ ଥିଲା ସେ ଆକ୍ସିଡେଣ୍ଟର କାରଣ। ଦୁହିଁଙ୍କ ଜାତି ଭିନ୍ନ ଥିବାରୁ ବୋଉଙ୍କ ଘରେ କାଳେ ଜମା ରାଜି ହୋଇନଥିଲେ, ବୋର ଏକମାତ୍ର ଭାଇ କାଳେ ବାପାଙ୍କୁ ମାରଧର ଆଉ ଧମକ ଚମକ ବି ଦେଇଥିଲେ। ପୋଲିସ କେସ୍ କୋର୍ଟ କଚେରୀ ଝିଅ ଉପରେ ରାଗି ଅଜାଙ୍କର ସୁଧି ହୋଇଯିବା ଯାଏଁ କଥା ଯାଇଥିଲା। ଅନେକ ଝଡ଼ଝଞ୍ଝା ପରେ ଦୁହେଁ କୋର୍ଟ ମ୍ୟାରେଜ୍ କରି ନିଜ ସଂସାର ବସେଇଥିଲେ, ମାମୁଁଘର ସହ ସମ୍ପୂର୍ଣ୍ଣ ସମ୍ପର୍କ ବିଚ୍ଛେଦ ହୋଇଯାଇଥିଲା। ରାକ୍ଷୀ ପୂର୍ଣ୍ଣିମା ଦିନ ବୋଉ ସବୁବେଳେ ଅନ୍ୟମନସ୍କ ହୁଏ, କାନ୍ଦେ ବି। କିଶୋର ଦେଖେ ବୋଉ ପ୍ରତିବର୍ଷ ଗୋଟିଏ ରାକ୍ଷୀ ଆଲମିରାରେ ସାଇତିକି ରଖେ, କିଶୋର ଭାବେ କାହା ପାଇଁ ସେ ରାକ୍ଷୀ ରଖୁଛି ବୋଉ। କିଶୋର ଦେଖେ ବାପା ନଥିଲା ବେଳେ ବୋଉ ଚୁପକିନା ଆଲମିରାକୁ କିଛି କାଢ଼ି ଦେଖେ ଆଉ କାନ୍ଦେ। ବୋଉ ଥରେ ଗାଧୋଇଲା ବେଳେ ଆଲମିରା ଖୋଲିଥିଲା କିଶୋର, ପୋଷ୍ଟ ହୋଇନଥିବା ଲଫାପା ଭିତରେ ବସିଥିବା ଅନେକ ରାକ୍ଷୀ, ନିଶ୍ଚୟ ମାମୁଁଙ୍କ ପାଇଁ। ଶାଢ଼ୀ ସନ୍ଧିରୁ ଫଟୋ ଦୁଇଟା ବାହାର କରିଥିଲା କିଶୋର, ଜଣେ ଯୁବକଙ୍କ ସହ ବୋଉର ଫଟୋ ଆଉ ଅନ୍ୟଟି ଫ୍ୟାମିଲି ଫଟୋ, ଇଏ ନିଶ୍ଚୟ ମାମୁଁଘର ଫଟୋ, ଅଜା ଆଈ ମାମୁଁ ଆଉ ବୋଉ। ପଛପଟେ କେତେବେଳେ ବୋଉ ଆସି ପହଞ୍ଚି ଯାଇଛି ତା ଜାଣିପାରୁନଥିଲା ସେଦିନ କିଶୋର, ଫଟୋ ଦୁଇଟା ଗଳି ପଡ଼ିଥିଲା କିଶୋର ହାତରୁ, ଏହା ଅଜା ଆଈ ମାମୁଁଙ୍କ ଫଟୋ ନିଶ୍ଚୟ। ଏବେ ସମସ୍ତେ କେଉଁଠି ବୋଉ, ବାପା କହୁଥିଲେ ମାମୁଁଘର କେହି ଏ ଦୁନିଆରେ ନାହାନ୍ତି କାଳେ। ଫଟୋ ଦୁଇଟା ତଳେ ଉଠେଇ ବୋଉ ଆଲମିରାରେ ରଖୁ ରଖୁ ଧୀର ସ୍ୱରରେ କହିଲା, ଅଜା ଆଈ ଦୁହେଁ ଏ ଦୁନିଆରେ ନାହାନ୍ତି, ଆଉ ମାମୁଁ, ମାମୁଁ କେଉଁଠି, ତାଙ୍କ ନାଁ କ'ଣ, ତମେ ମାମୁଁଙ୍କ ପାଖକୁ କାହିଁକି ଯାଉନୁ, କଥା ବି ହେଉନୁ କାହିଁକି, ଥରେ ଯାଇଥିଲି, ମୁଁ ମୁହଁ ଚାହିଁବନି ବୋଲି ପ୍ରତିଜ୍ଞା କରିଛନ୍ତି ବୋଲି କହିଥିଲେ ସେଦିନ ମାମୁଁ, ମୁଁ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଲି ବୋଲି କାଳେ ତା ଆଈର ହାର୍ଟ ଆଟାକ୍ ହେଲା, ଆଉ ପରେ ପରେ ତୋ ଅଜାଙ୍କର, ବାସ୍ ଅଭିମାନରେ ତୋ ମାମୁଁ ମୋ ଠାରୁ ନିଜକୁ ଦୂରେଇ ନେଇଛନ୍ତି, କିନ୍ତୁ ତମେ ମାମୁଁଙ୍କୁ କାହିଁକି ଭୁଲିନ, ରାକ୍ଷୀ ସବୁ ଏଇଠି କାହିଁକି ରଖିଛ, ଆଖି ପୋଛି ବୋଉ କହିଲା, ଭାଇ ଭଉଣୀ କ'ଣ କେବେ ପରସ୍ପରକୁ ଭୁଲିପାରନ୍ତି, ତୋ ମାମୁଁ ଉପରକୁ ଯେତେ ରାଗ ଦେଖିଲେ ବି ଭିତରେ ଭିତରେ ମୋତେ ମନେ ପକାଉଥିବେ, ନିଶ୍ଚୟ ଦିନେ ନା ଦିନେ ସେ ଆସିବ, କେବେ, କିଶୋର ପାଟିରୁ ବାହାରି ପଡ଼ିଲା। ବୋଉ ତାକୁ କୁଣ୍ଢେଇ ପକାଇ କହିଥିଲା, ହୁଏତ ମୁଁ ମରିଗଲେ। ଅନେକ ଦିନ ବିତି ଯାଇଥିଲା, ଜହ୍ନକୁ ଦେଖି କିଶୋର ସବୁବେଳେ କାହିଁକି କେଜାଣି ମନେ ପକାଇ ମାମୁଁଙ୍କ ଫଟୋକୁ, ସତରେ କ'ଣ ସେମାନଙ୍କୁ ଦେଖିବାକୁ ତାକୁ ଭେଟିବାକୁ ମାମୁଁଙ୍କର ଇଚ୍ଛା ହେଉନି। ସେଦିନ 12 ଘଣ୍ଟା କାର୍ ଚଲେଇ କିଶୋର ପହଞ୍ଚିଥିଲା ଗୋଟିଏ ଆଡ୍ରେସ୍ରେ, ଗେଟ୍ରେ ଲାଗିଥିବା ନାମ ଫଳକରେ ଲେଖା ହୋଇଥିଲା ଚନ୍ଦ୍ରକାନ୍ତ ମିଶ୍ର। କବାଟ ଖୋଲିଥିବା ବ୍ୟକ୍ତି କିଶୋରକୁ ଦେଖି ପଚାରିଥିଲେ, କାହାକୁ ଖୋଜୁଛ, ଅନ୍ୟମନସ୍କ ଭାବେ କିଛି ଶବ୍ଦ କିଶୋର ପାଟିରୁ ବାହାରିଗଲା। ଆଶ୍ଚର୍ଯ୍ୟ ହୋଇ ସେ ଭଦ୍ର ବ୍ୟକ୍ତି ଅନେଇ କହିଲେ, ହ୍ୱାଟ୍, କେଉଁ ମାମୁଁକୁ ଖୋଜୁଛ। ପ୍ରକୃତିତ ହୋଇ କିଶୋର ନିଜ ପକେଟରୁ ଗୋଟେ ଫଟୋ ବାହାର କରି ତାଙ୍କୁ ଦେଖାଇ କହିଲା, ଇଏ ମୋ ବୋଉ,
ଡାକ୍ତର କହିସାରିଲେଣି ଆଉ ମାତ୍ର ଅଳ୍ପ ଦିନ ତା ହାତରେ। 28 ବର୍ଷ ହେଲାଣି ସେ ଆପଣଙ୍କ ପାଠକୁ ଅନେଇ ବସିଛି। ମରିବା ପୂର୍ବରୁ ବୋଧେ ସେ ଥରେ ତା ଭାଇକୁ ଦେଖିବାକୁ ଚାହେଁ। ଗୋଟେ ପ୍ୟାକେଟରୁ ପୁରୁଣା ରାକ୍ଷୀ ସବୁ ଦେଖି କହିଲା, ଆପଣଙ୍କ ପାଇଁ ପ୍ରତିବର୍ଷ ରାକ୍ଷୀ କିଣେବୁ, ସବୁ ସାଇତି ରଖିଛି ସେ ସ୍ମୃତି ଭଳି। ଯଦି ଆପଣଙ୍କ ମନରୁ ପୁରୁଣା ରାଗ ଅଭିମାନ ଚାଲିଯାଇଥିବ ତେବେ ମାତ୍ର ଗୋଟିଏ ଥର, ଆଜି ଯାଏଁ ଆପଣଙ୍କ କଥା ଶୁଣି ଆସୁଥିଲି, ଆଜି ପ୍ରଥମ ଥର ଦେଖୁଛି। ମୁଁ କ'ଣ ଦୋଷ କରିଥିଲି ମାମୁଁ, ଆପଣଙ୍କୁ ମାମୁଁ ବୋଲି ଡାକିପାରିବି ତ? ଆବାକାବା ହୋଇ ଚନ୍ଦ୍ରକାନ୍ତ ବାବୁ ଦେଖୁଥିଲେ କିଶୋରକୁ। ଘର ଭିତରକୁ ଡାକିଲେ, ତାକୁ ଧରି ବହୁତ କାନ୍ଦିଲେ। ଏତେ ବର୍ଷର ଅଭିମାନ ସବୁ ପାଣି ଫୋଟକା ଭଳି ମିଳେଇ ଯାଉଥିଲା। କିଶୋର ଦେଖୁଥିଲା ବୋଉର ବର୍ଣ୍ଣିତ ଜହ୍ନ ମାମୁଁ ଭିତରେ ଲୁଚିଥିବା ଠେକୁଆକୁ। ଘରକୁ ଫେରୁଥିଲା କିଶୋର, ମନେ ମନେ ବହୁତ ଖୁସି ଥିଲା ସେ। ତା ପାଖରେ ବସିଥିଲେ ଚନ୍ଦ୍ରକାନ୍ତ ବାବୁଙ୍କ ପରିବାର, ମାମୁଁ ଆଉ ମାଇଁ। କବାଟ ଖୋଲି ଆଶ୍ଚର୍ଯ୍ୟ ହୋଇଗଲା ବୋଉ, ଏତେ ବର୍ଷ ପରେ ଭାଇକୁ ଦେଖି କୋହ ସମ୍ଭାଳି ପାରିଲାନି, ଭେଁ ଭେଁ ହୋଇ କାନ୍ଦୁଥିଲା। ଭାଇ ଭଉଣୀ ଅନେକ ଗପିଲେ। ଅଖିଳ ବାବୁଙ୍କ ପାଇଁ ସରପ୍ରାଇଜ୍ ଥିଲା, ଭୁଲ ମଗା କ୍ଷମା ପର୍ବ ସରିଗଲା, ସମସ୍ତେ ଖୁସି ଥିଲେ। ହଠାତ୍ ଚନ୍ଦ୍ରକାନ୍ତ ବାବୁ କହିଲେ, ଏ ଟୋକାଟା ଏଡ଼େ ମିଛୁଆ, ତୋ ଦେହ ସିରିୟସ୍ ଆଉ ମଲା ପୂର୍ବରୁ ମୋତେ ଥରେ ଦେଖିବାକୁ ଚାହୁଁ ବୋଲି କହି ଗାଡ଼ିରେ ବସି ନେଇ ଆସିଲା। ଅଭିମାନ ଭରା କଣ୍ଠରେ ବୋଉ କହୁଥିଲା, ମିଛ କ'ଣ କହିଲା ସେ, ଏତେ ବର୍ଷ ହେଲାଣି। ବୋଉ ପୁଣି କାନ୍ଦିଲା। ଚନ୍ଦ୍ରକାନ୍ତ ବାବୁ ବୋଉ ଆଖିରୁ ଲୁହ ପୋଛି ଦେଉ ଦେଉ କହିଲେ, ମୁଁ ଯେତେବେଳେ କବାଟ ଖୋଲି ଭଣଜା ଟୋକାକୁ ପଚାରିଲି କାହାକୁ ଖୋଜୁଛୁ ବୋଲି, ତା ପାଟିରୁ କ'ଣ ବାହାରିଲା ଜାଣିଛୁ? ବୋଉ କହିଲା, ଜହ୍ନ ମାମୁଁ। ଆବାକା ବହି ଚନ୍ଦ୍ରକାନ୍ତ ବାବୁ କହିଲେ, ତୁ କେମିତି ଜାଣିଲୁ? ବୋଉ ହସୁଥିଲା। ନିଜ ଆଖି ପୋଛି ଆକାଶରେ ଚିକ୍ଚିକ୍ କରୁଥିବା ପୁନେଇ ଜହ୍ନକୁ ଅନେଇ କିଶୋର ଭାବୁଥିଲା, ଆକାଶର ଜହ୍ନ ପାଖକୁ ଯିବାକୁ ଚନ୍ଦ୍ରଯାନ ରକେଟ୍ ଲୋଡ଼ା, ହେଲେ ଦୂରରେ ଥିବା ମାମୁଁ ପାଖରେ ପହଞ୍ଚିବାକୁ ମନର ରକେଟ୍ ଦରକାର। ସବୁ ପିଲାଙ୍କ ମାମୁଁ ଘର ଥାଏ, ମାମୁଁ ବି ଥାନ୍ତି, ଆଉ ଯାହାର ମାମୁଁ ନଥାନ୍ତି ତା ପାଇଁ ଜହ୍ନ ମାମୁଁ। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କ ଗଳ୍ପ ଜହ୍ନ ମାମୁଁ। ପିଲାଟି ଦିନରୁ କିଶୋର ମାମୁଁ ଘର କ'ଣ ଜାଣେ ନା, ମା ସବୁବେଳେ ଜହ୍ନ ମାମୁଁର କଥା କହି ତାକୁ ଭୁଲେଇ ଦିଅନ୍ତି। ହେଲେ କିଶୋର ବଡ଼ ହେବା ପରେ ମା ଠାରୁ ମାମୁଁ ଘର କାହାଣୀ ସବୁ ଜାଣିବା ପରେ ଲାଗିପଡ଼େ ମାମୁଁଙ୍କୁ ଖୋଜିବାରେ, ଆଉ ଶେଷରେ ସଫଳ ହୁଏ, ଯେପରି ଭାରତର ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ପରି। ସେଥିପାଇଁ କୁହାଯାଏ ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ସିନା ରକେଟ୍ର ଆବଶ୍ୟକତା ପଡ଼େ, ହେଲେ ମାମୁଁ ଘରକୁ ଯିବା ପାଇଁ ଭଣଜାକୁ ମନର ରକେଟ୍ ଦରକାର ପଡ଼େ। ସତରେ କାହାଣୀଟି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।